ନମସ୍କାର ବନ୍ଧୁଗଣ, ମହାଭାରତର ଦ୍ରୌପଦୀ ଚରିତ୍ରକୁ କିଏ ଅବା ନ ଜାଣେ। ଦ୍ରୌପଦୀଙ୍କ ଠାରୁ ଆପଣ ବହୁତ କିଛି ଶିଖିପାରିବେ। ଆଜି ଆମେ ଦ୍ରୌପଦୀଙ୍କର ଏମିତି କିଛି ଉପଦେଶ ଆପଣମାନଙ୍କ ସହ ସେୟାର କରିବୁ, ଯାହାକି ପ୍ରତ୍ୟେକ ବିବାହିତା ନାରୀମାନଙ୍କର ଜାଣିବା ନିହାତି ଜରୁରୀ ଅଟେ। କିଛି ଲୋକ ଦ୍ରୌପଦୀଙ୍କୁ ଇତିହାସର ସବୁଠାରୁ ସୁନ୍ଦର ମହିଳା ବୋଲି ବିବେଚନା କରୁଥିବା ବେଳେ କିଛି ଲୋକ କୁହନ୍ତି ଯେ ମହାଭାରତର ହେବାର ଦ୍ରୌପଦୀ ହେଉଛି ମୁଖ୍ୟ କାରଣ। ଆଜି ଏହି ଆର୍ଟିକିଲରେ ଆମେ ଦ୍ରୌପଦୀଙ୍କ ଦ୍ୱାରା କୁହାଯାଇଥିବା ଚାରୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହା ପ୍ରତ୍ୟେକ ମହିଳା ସର୍ବଦା ମନେ ରଖିବା ଉଚିତ। 1, ପ୍ରାୟତଃ ସବୁଠାରେ ଦେଖାଯାଏ ଯେ ବିବାହ ପରେ ପ୍ରାୟତଃ ପ୍ରତ୍ୟେକ ମହିଳା ତାଙ୍କ ସ୍ୱାମୀଙ୍କୁ ତାଙ୍କ ଅନୁଯାୟୀ ଚାଲିବେ ବୋଲି ଭାବନ୍ତି। ସହଜ ଭାଷାରେ ପ୍ରତ୍ୟେକ ମହିଳା ନିଜ ସ୍ୱାମୀଙ୍କୁ ବଶୀଭୂତ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଦ୍ରୌପଦୀ କହିଛନ୍ତି ଯେ ମହିଳାମାନେ ସେମାନଙ୍କ ମନରେ ଏପରି ଭାବନା ଆଣିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ସେମାନଙ୍କର ସ୍ଥାପିତ ଘର ମଧ୍ୟ ନଷ୍ଟ ହୋଇପାରେ। 2, ଜଣେ ସଂସ୍କାରୀ ଏବଂ ଚରିତ୍ରବାନ ନାରୀକୁ ସର୍ବଦା ଚରିତ୍ରହୀନ ନାରୀମାନଙ୍କଠାରୁ ଦୂରରେ ରହିବା ଉଚିତ, କାରଣ ଏହିପରି ମହିଳାମାନେ ସ୍ଥାୟୀ ଘର ନଷ୍ଟ କରିବାରେ ବିଳମ୍ବ କରନ୍ତି ନାହିଁ। ଏଭଳି ମହିଳାମାନଙ୍କ ସହ କଥା ହେବା ମଧ୍ୟ ଅନୁଚିତ। 3, ଦ୍ରୌପଦୀଙ୍କ ଅନୁଯାୟୀ ଜଣେ ଆଦର୍ଶ ମହିଳାଙ୍କ ପାଇଁ ତାଙ୍କ ସ୍ୱାମୀ ତାଙ୍କ ପାଇଁ ସବୁକିଛି। ତେଣୁ ମହିଳାମାନେ ସବୁଠାରୁ କଠିନ ପରିସ୍ଥିତିରେ ମଧ୍ୟ ଭୟଭୀତ ହେବା ଉଚିତ ନୁହେଁ। ସେ ସର୍ବଦା ତାଙ୍କ ସ୍ୱାମୀଙ୍କୁ ସମର୍ଥନ କରିବା ଉଚିତ। 4, ଅନେକ ସ୍ତ୍ରୀ ଲୋକ ଅଛନ୍ତି, ପଡ଼ୋଶୀ ଯଦି କିଛି ମାଗନ୍ତି ତେବେ ସେ ତାଙ୍କୁ ତୁରନ୍ତ ଦେଇ ଦିଅନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ଏପରି କରିବା ଅନୁଚିତ। ଲୁଣ ଏବଂ ସ୍ତ୍ରୀ ବ୍ୟବହାର କରୁଥିବା ଜିନିଷ ଅନ୍ୟ କାହାକୁ ମଧ୍ୟ ଦେବା ଉଚିତ ନୁହେଁ। କୌଣସି ମହିଳା ନିଜ ଘରର ଜିନିଷ କୌଣସି ପଡ଼ୋଶୀ ମହିଳାମାନଙ୍କ ସହିତ ବାଣ୍ଟିବା ଉଚିତ ନୁହେଁ। ଏହା ଅନ୍ୟମାନଙ୍କୁ ଆପଣଙ୍କ ଘର ବିଷୟରେ ଜାଣିବାକୁ ଦିଏ। ଆପଣଙ୍କ ଘରୁ ଲକ୍ଷ୍ମୀ ଅନ୍ୟ ଘରକୁ ଚାଲିଯାଆନ୍ତି। ଆପଣଙ୍କ ଘର ଲକ୍ଷ୍ମୀ ଛଡ଼ା ହୋଇଯାଏ।